Hi, this is my second vlog. ଦେଖନ୍ତୁ ଫାଷ୍ଟ ଭିଜିଟିଂ ପୁରୀ ଫାଷ୍ଟ ଟାଇମ୍ ପୁରୀ ଯାଇଛି ଏଇଟା ଫାଷ୍ଟ ଜଗନ୍ନାଥ ଆସିଲେ ନା हाय कर हाय हाय भाई रूम लगे कि जो मोर फाटी जीव ଦେଖା मोर ଆଗ ପଟ ସବୁ ଅଛି ଆମେ ତ ଆଜି ଲାଗ ବେରିଏଟ୍ ନଥିଲା ବେରିଏଟ୍ ବୁଝିପାରିବୁ କିଛି ନଥିଲା ଡାଇରେକ୍ଟ ପଶିଲେ ଗଲେ ବଡ଼ ଭଲ ଭିତରେ हाय गाइस हाय गाइस आज हमें आई चुपुरी नेक्स्ट डे व्यू मॉर्निंग रे आम दर्शन ପାଇଁ ଯାଇଥିଲୁ चलो सुनो क्या बोले जाए फोटो उठा बढ़िया आसो हाँ भाई मोर भी मनीष छुआ मंदिर आसो से भल आसुनी ये फोटो भल आसो ଏଇଠି ମୁଁ ଏଣ୍ଡିଂ କରୁଛି Oh
ମଲ୍ଲୁ ହଁ ପ୍ୟାଲେଟ୍